ମଗଧପୁର ନାମକ ଗୋଟିଏ ଗ୍ରାମରେ ବ୍ରାହ୍ମଣ ପରିବାର ରହୁଥିଲେ। ଅଶୋକ ତା ମା ଚମ୍ପା ଆଉ ସ୍ତ୍ରୀ ବିମଳା ସହ ରହୁଥିଲା। ଦିନକର କଥା, ଚମ୍ପା ବାହାରୁ ଆମ୍ବ କିଣି ଆଣି ରଖିଥାଏ ଆଉ ବୋହୂକୁ କୁହେ, ଶୁଣେ ବୋହୂ, ମୋ ବିନା ଅନୁମତିରେ ସେଇ ଆମ୍ବକୁ ତୁ ହାତ ଲଗାଇ ଦେବୁନି କିମ୍ବା ଖାଇଦେବୁନି। ଏମିତି କହି ଚମ୍ପା ବାହାରକୁ ଚାଲିଯାଏ ତାର ପଡ଼ୋଶୀ ଘରକୁ। ଚମ୍ପା ଯେତେବେଳେ ବାହାରକୁ ଚାଲିଯାଏ, ସେୟା ଦେଖି ତାର ବୋହୂ ବିମଳା କ'ଣ କରେ, ଆମ୍ବ ଖାଇବାକୁ ଇଚ୍ଛା କରେ ଆଉ ସେଇଥିରୁ 4-5ଟି ଆମ୍ବ ଆଣି ଶୀଘ୍ର ଶୀଘ୍ର ଖାଇନିଏ। ଆମ୍ବ ସିନା ଖାଇନିଏ, କିନ୍ତୁ ସେ ଜାଣିଛି ତା ଶାଶୁ ବହୁତ ରାଗି ଲୋକ। କିନ୍ତୁ କ'ଣ କରିବ, ଆମ୍ବ ଖାଇବା ପାଇଁ ବିମଳାର ବହୁତ ଇଚ୍ଛା ଥିଲା। କିଛି ସମୟ ପରେ ଚମ୍ପା ଘରକୁ ଆସେ। ଶାଶୁ ପ୍ରକୃତିରେ ବହୁତ ଖଳବି ଲୋକ। ଆସୁ ଆସୁ ଆମ୍ବ ଅଛି କି ନାହିଁ ଦେଖିବାକୁ ଚାଲିଯାଏ। ଆରେ, ଆମ୍ବ ସବୁ କୁଆଡ଼େ ଯାଇଛି? ମୁଁ କହିଥିଲି ନା, ମୋର ବିନା ଅନୁମତିରେ କେହି ବି ଆମ୍ବ ଖାଇବନି କି ଛୁଇଁବନି। ଚମ୍ପା ବହୁତ ଜୋରରେ ରାଗିଯାଏ ଆଉ ରାଗିଯାଇ ଶ୍ରାପ ଦେଇଦିଏ, ଯିଏ ମୋର ଆମ୍ବ ସବୁ ଖାଇଛି ତାର ଗୋଟିଏ ପିଚାଶୁଣି ଝିଅ ଜନ୍ମ ହେବ, ଯିଏ ଦିନରେ ଝିଅ ହୋଇ ରହିବ, କନ୍ୟା ରୂପରେ ରହିବ ଆଉ ରାତି ହେଲେ ପିଚାଶୁଣି ରୂପରେ ପାଲଟି ଯିବ। ଆରେ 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 ବୋଉ, ଇଏ କ'ଣ କରିଦେଲ? ତମେ ଯେତେବେଳେ ଜାଣିଛ ଆମ୍ବ ସବୁ ମୁଁ ଖାଇଛି, ତମେ କି ପ୍ରକାର ଶ୍ରାପ ଦେଇଦେଲ? ମୋତେ ବହୁତ ଇଚ୍ଛା ହେଉଥିଲା, ଏମିତି କେମିତି ଶ୍ରାପ ଦେଲ? ତମେ ତମ ନିଜ ନାତୁଣୀକୁ ହିଁ ଏମିତି ଶ୍ରାପ ଦେଇଦେଲ। ଏବେ କ'ଣ ହେବ? ମୋ ଝିଅ ପିଚାଶୁଣି ହେଇ ବୁଲିବ, ସବୁ ତାକୁ କେହି ବି ଭଲ ପାଇବେନି, ସବୁ ତାକୁ ଘୃଣା କରିବେ। ଇଏ କି ଶ୍ରାପ ଦେଲ ବୋଉ? ତମେ ପରା ତାର ଜେଜେମା ହେବ। ଏମିତି ଗୋଟିଏ ବର୍ଷ ବିତିଯାଏ। ଗୋଟିଏ ବର୍ଷ ପରେ ସତକୁ ସତ ବିମଳାର ଗୋଟିଏ ପିଚାଶୁଣି ଝିଅ ଜନ୍ମ ହୁଏ। ଏହା ଦେଖି ବହୁତ କାନ୍ଦିବାକୁ ଲାଗେ ଆଉ ଶାଶୁଙ୍କୁ କ୍ଷମା ମାଗେ। ଶାଶୁ ରାଗିଯାଇ ଯେଉଁ ଶ୍ରାପ ଦେଇଥିଲେ ତାହା ସତ ହୋଇଯାଏ। ବୋଉ, ଏବେ କୁହ, ଏବେ କ'ଣ କରିବା ଆମେ? ମୋର ଝିଅର କ'ଣ ହେବ? ତାକୁ କିଏ ବାହା ହେବ? ତାକୁ ସମସ୍ତେ ଘୃଣା କରିବେ। ତମେ କିଛି ଶ୍ରାପରୁ ମୁକ୍ତି ପାଇବା ପାଇଁ କିଛି ଉପାୟ କୁହ ବୋଉ। ଶ୍ରାପରୁ ତ କିଛି ମୁକ୍ତି ନାହିଁ, କିନ୍ତୁ ତାକୁ ଯିଏ ବାହା ହେବ ସେ ହିଁ କିଛି କରିପାରିବ। ତା ହାତରେ ହିଁ କିଛି ଅଛି, ନଚେତ୍ ତୋ ଝିଅ ଦିନଟି ସାରା ଝିଅ ହୋଇ ରହିବ ଆଉ ରାତି ହେଲେ ପିଚାଶୁଣିରେ ପାଲଟି ଯିବ। ବିମଳା ଓ ଅଶୋକ ଝିଅଟିର ନାଁ ରଖନ୍ତି ମୀରା। କିନ୍ତୁ ତାର ମା ଯେଉଁ ଶ୍ରାପ ଦେଇଥାଏ, ସତକୁ ସତ ଝିଅଟି ରାତି ହେଲେ ପିଚାଶୁଣି ହୋଇଯାଏ। କିନ୍ତୁ ଝିଅଟି ଦେଖିବାକୁ ବହୁତ ସୁନ୍ଦର ହୋଇଥାଏ। ହଇଏ ଶୁଣୁଛ, ଆମ ଝିଅକୁ କିଏ ବାହା ହେବ? ତାର ସତ କଥା ଯଦି କିଏ ଜାଣିଦେବ, ତାକୁ ତ କିଏ ବାହା ହେବନି। ମୋତେ ତ ଏବେଠୁ ମୋତେ ଚିନ୍ତା ଲାଗିଲାଣି, କ'ଣ ହେବ ଆମ ଝିଅର। ଆରେ ବିମଳା, ତମେ ଏବେ ଚିନ୍ତା କରନି। ସେ ଏବେ ତ ଛୋଟଟା, ସେ ବଡ଼ ହଉ, ଆମେ ସେଇ କଥା ଚିନ୍ତା କରିବା। ତାର କ'ଣ କରିବାର ଅଛି, କ'ଣ ନାହିଁ, ଏବେଠୁ ଚିନ୍ତା କଲେ କ'ଣ ହେବ? ଏମିତି ମୀରା ବଡ଼ ହେବାକୁ ଲାଗୁଥାଏ ଆଉ ବାପା ମାଙ୍କର ଚିନ୍ତା ବଢ଼ିବାକୁ ଲାଗୁଥାଏ। ଦେଖୁ ଦେଖୁ ମୀରାକୁ କୁଆଡ଼େ 18 ବର୍ଷ ହୋଇଗଲା ଆଉ ସେ ତା ମାଆକୁ କୁହେ, ମା, ସମସ୍ତେ ମେଳା ଦେଖିବା ପାଇଁ ଯାଉଛନ୍ତି ଏଇ ପାଖ ଗାଁକୁ, ମୁଁ ମଧ୍ୟ ଯିବି। ତମେ ମନା କରନି ମା, ମୋ ସାଙ୍ଗସାଥି ସମସ୍ତେ ମିଶିକି ଯିବୁ, ମୁଁ ଏକା ହିଁ ଯିବିନି। ହଉ ଠିକ୍ ଅଛି ମୀରା, ତୁ ଯା। କିନ୍ତୁ ତୁ ଜାଣିଛୁ ସନ୍ଧ୍ୟା ହେଲେ କ'ଣ ହୋଇଯାଏ? ତୁ ସନ୍ଧ୍ୟା ହେବା ପୂର୍ବରୁ ହିଁ ଫେରି ଆସିବୁ। ମୀରା ଆଉ ତା ସାଙ୍ଗ ମଲ୍ଲୀ 2 ଜଣ ଯାକ ମେଳା ଦେଖିବା ପାଇଁ ବାହାରିଲେ। ଆଲୋ ମଲ୍ଲୀ, ଜଲ୍ଦି ଜଲ୍ଦି ଚାଲେ, ମୋ ବୋଉ କହିଛି ଜଲ୍ଦି ଫେରି ଆସିବୁ ସନ୍ଧ୍ୟା ହେବା ପୂର୍ବରୁ, ନଚେତ୍ ବହୁତ ଗାଳି ପଡ଼ିବ ମୋତେ। ଆଲୋ ହଁ ଲୋ ମୀରା, କ'ଣ ବେଶୀ ସମୟ ରହିବା କି ଆମେ ମେଳାରେ? ହଉ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଯାଇକି ବୁଲିକି ଆସିବା। ଏମିତି କଥାବାର୍ତ୍ତା ହେଉ ଦୁହେଁ ମେଳାରେ ପହଞ୍ଚିଗଲେ। ଯେଉଁ ମେଳାକୁ ମୀରା ଓ ମଲ୍ଲୀ ଦେଖିବା ପାଇଁ ଯାଇଥାନ୍ତି, ସେହି ମେଳାକୁ ରାଜକୁମାର ଆଉ ତାଙ୍କ ସାଙ୍ଗମାନେ ମଧ୍ୟ ଆସିଥାନ୍ତି। ରାଜକୁମାର ଅମର ମୀରାକୁ ସେହି ମେଳାରେ ଦେଖିନେଲେ ଆଉ ପସନ୍ଦ କରିନେଲେ। ମନେ ମନେ ଭଲ ପାଇବାକୁ ଲାଗିଲେ। ନିଷ୍ପତ୍ତି ନେଲେ, ବାହା ହେବି ତ ଏଇ ଝିଅକୁ ହିଁ। ବାପା, ମୁଁ ଯେଉଁ ମେଳାକୁ ଯାଇନଥିଲି, ସେଠି ଗୋଟିଏ ଝିଅ ସହିତ ମୋର ସାକ୍ଷାତ ହେଲା। ଝିଅଟି ଦେଖିବା ପାଇଁ ଭାରି ସୁନ୍ଦର, ଆଉ ମୁଁ ତା ନାଁ ମଧ୍ୟ ପଚାରି ବୁଝି ନେଇଛି। ବାପା, ମୋତେ ସେଠି ହିଁ ବାହାଘର କରାଇ ଦିଅ ବାପା। ଆରେ ଅମର, ତୁ ଯାହା କଥା କହୁନୁ
ସେ ଝିଅ ତୁ ଜାଣିନୁ ରାତି ହେଲେ ପିଛାଶୁଣି ହେଇଯାଏ। ମୁଁ ଏଇ ସୈନ୍ୟମାନଙ୍କ ଠାରୁ ମୁଁ ପଚାରି ବୁଝି ନେଇଛି ତୁ କାହା ସାଙ୍ଗେ ପ୍ରେମ କରୁଛୁ, କାହାକୁ ସେଇ ମେଳାରେ ଦେଖିଥିଲୁ। ସେ ବ୍ରାହ୍ମଣ ଘର ଝିଅର କଥା କହୁଛୁ ନା ତୁ? ସେଇ ଝିଅ କଥା ଜାଣିନୁ, ତୁ ଜାଣିନୁ କିନ୍ତୁ ଏଇ ଗାଁର ସମସ୍ତେ ଜାଣିଛନ୍ତି। ଏମିତି ବୋକାମି କେମିତି କରିପାରୁଛୁ ତୁ? ଏଇ କଥାରେ ମୁଁ କେବେ ବି ରାଜି ହେବିନି, ବୁଝିଲୁ? ବାପା ଏମିତି କୁହନି ବାପା, ତମେ ମିଛ କହୁଛ। ମୁଁ ଜାଣିଛି ତମେ କହିଲ ନା ଏବେ ଗରିବ ଘର ଝିଅ କହିକି, ସେଥିଲାଗି ମନା କରୁଛ ନା ବାପା। ଏମିତି କରନି ବାପା, ନହେଲେ ମୁଁ ତମ ସହ କଥା ହେବିନି। ଏଇ ରାଜ୍ୟ ଛାଡ଼ି ମୁଁ ଚାଲିଯିବି। ଆରେ ଠିକ୍ ଅଛି ଅଶୋକ, ମୁଁ ତୋ ସାମ୍ନାରେ ହାର ମାନିଲି। ତୁ ଏଇ ରାଜ୍ୟ ଛାଡ଼ି ଯିବା କୋଉଠିକି ଦରକାର ନାହିଁ। ମୁଁ ଏବେ ହିଁ ଖବର ପଠାଇ ଦଉଛି ସୈନ୍ୟ ହାତରେ ସେଇ ବ୍ରାହ୍ମଣ ଘର ପରିବାରକୁ। ବୁଝିଲୁ? ଖୁସି ତ? ଆରେ ବିମଳା ଜାଣିଛ, ଯେଉଁ ମେଳକୁ ଆମ ଝିଅ ଦେଖିବା ପାଇଁ ଯାଇନଥିଲା, ସେଇ ମେଳାରେ ଜଣେ ରାଜକୁମାର ଅମର ବୋଲି ଆସିଥିଲେ। ଆମ ରାଜ୍ୟର ରାଜାଙ୍କର ପୁତ୍ର। ସେ ଆମ ଝିଅଙ୍କୁ ଦେଖି ପସନ୍ଦ କରିଲେ, ଆଉ କହିଲେ ତାକୁ ହିଁ ବାହା ହେବେ। ତମେ ଏବେ ଖୁସି ତ? ଆରେ ସତେ ନା କ'ଣ? ମୁଁ ତ ବହୁତ ଖୁସି। କିନ୍ତୁ ରାଜାପୁତ୍ର ଯଦି ଜାଣିଦେବେ ଆମ ଝିଅ ପିଚାଶୁଣି ବୋଲି, ସେ ତ କେବେ ବି ରାଜି ହେବେନି। ଆରେ ସେ କାହିଁକି ଜାଣିବେ? ଆମେ କହିଲେ ସିନା ଜାଣିବେ। ଆମେ କହିବାନି ଆମ ଝିଅ ରାତି ହେଲେ ପିତାଶୁଣି ହୋଇଯାଏ ବୋଲି। ବାପା ତମେ ଇଏ କ'ଣ କରୁଛ? ସେ ସିନା ଜାଣିନାହାନ୍ତି ମୁଁ ପିଚାଶୁଣି ବୋଲି, ତମେ ତ ଜାଣିଛ ନା, ମା ତ ଜାଣିଛି ନା। ଏସବୁ କାହିଁ କରୁଛ? ଆମେ ଏସବୁ ତାଙ୍କ ସହ ଧୋକାଧାଡ଼ି କରିପାରିବାନି। ତମେ ଏସବୁ ଭୁଲ କରୁଛ ବାପା ଆଉ ବୋଉ। ତମେ ଏସବୁ ଭୁଲିଯାଅ। ମୁଁ କେବେ ବି ରାଜାପୁତ୍ରଙ୍କୁ ଧୋକାରେ ରଖିପାରିବିନି। ମୁଁ କେବେ ବି ତାଙ୍କୁ ବାହା ହୋଇପାରିବିନି। ଆରେ ନା ରେ ମା, ତୁ ଜାଣିନୁ, ତୋ ଜେଜେମା ଶ୍ରାପରୁ ମୁକ୍ତି ପାଇବାକୁ ହେଲେ କହିଛନ୍ତି ତତେ ଯିଏ ବାହା ହେବ ସେ ହିଁ ତତେ ଶ୍ରାପରୁ ମୁକ୍ତି କରିପାରିବେ। ତୁ ଭୁଲ ବୁଝେନି ଆମକୁ। ଆମେ ତୋର କେବେ ବି ଖରାପ ଚାହିଁବୁନି କି କାହାକୁ ଧୋକାରେ ରଖିବାକୁ ଚାହିଁବୁନି। ଆମେ ତୋର ବାପା ମା। ଦୁଇ ଜଣଙ୍କର ବାହାଘର ହୋଇଗଲା। ଆରେ ମୀରା ଜାଣିଛ, ମୁଁ ତମକୁ ନା ସେଇ ମେଳାରୁ ହିଁ ଭଲ ପାଇଯାଇଥିଲି। ତମେ ନା ଭାରି ସୁନ୍ଦର, ଦେଖିବା ପାଇଁ ବହୁତ ଭଲ ଲାଗો। ମୋ ବାପା ଇଆଡ଼ୁ ସିଆଡ଼ୁ କହି ମନା କରୁଥିଲେ, କିନ୍ତୁ ମୁଁ ଯେତେବେଳେ ଜିଦ୍ କଲି ତମକୁ ହିଁ ବାହା ହେବି, ଶେଷରେ ସେ ରାଜି ହୋଇଗଲେ ଆଉ ତମକୁ ମୋ ସହ ବାହାଘର କରାଇଦେଲେ। ତମେ ମୋ ସହ ବାହା ହେଇ ଖୁସି ଅଛ ତ? ଆରେ ହଁ ହଁ ରାଜା ବାବୁ, ମୁଁ କାହିଁକି ଖୁସି ହେବିନି? ମୁଁ ଯେତେବେଳେ ଗରିବ ଘରରୁ ଝିଅଟି ବାହା ହୋଇଛି ଗୋଟେ ରାଜାପୁତ୍ରଙ୍କ ସହ, ମୁଁ କାହିଁକି ଖୁସି ହେବିନି ଯେ? ମୁଁ ବହୁତ ଖୁସି ଅଛି। କିଛି ଦିନ ବିତିଗଲା। ଦୁହେଁ ବହୁତ ହସ ଖୁସିରେ ରହିଥାନ୍ତି। ସବୁ ରାତି ଭଳି ସେଇ ରାତି ମଧ୍ୟ ମୀରା କ'ଣ କରେ, ପିଚାଶୁନି ରୂପରେ ଆସିଯାଏ। ଆଉ ସେ ମହଲରୁ ବାହାରି ତାକୁ କିଏ ନ ଦେଖିଦେଉ ଭାବି ସେ ଜଙ୍ଗଲକୁ ବାହାରି ପଡ଼େ। ଯେତେବେଳେ ମୀରା ବାହାରେ, ସେଇ ସମୟରେ ହିଁ ଅମରର ସାଙ୍ଗ ବିଜୟ ଦେଖିନିଏ। ଆରେ ଏ ତ ଭାଉଜ। ଆରେ ସବୁ ଲୋକ ସତ କହୁଥିଲେ। ଆରେ ଇଏ ସତରେ ପିଚାସିନୀ ରେ। ଆରେ କାହା କବଳରେ ପଡ଼ିଗଲା ମୋ ସାଙ୍ଗ। ଆଉ କ'ଣ ହେବ ତାର? ଏହା ଭାବି ଭାବି ସେ ମୀରାର ପିଛା କରିବାକୁ ଲାଗେ। ଆଉ ସକାଳ ହେବା ମାତ୍ରେ ହିଁ ଯେତେବେଳେ ସେ ମଣିଷ ରୂପରେ ଆସିଯାଏ, ସମସ୍ତେ ଉଠିବା ପୂର୍ବରୁ ହିଁ କିଏ ନ ଜାଣିବ ଭାବି ମହଲକୁ ଫେରିଆସେ। ଆରେ ଅମର, ଜାଣିଛୁ କାଲି ରାତିରେ ମୁଁ ଭାଉଜଙ୍କୁ ପିଚାସିନୀ ରୂପରେ ଦେଖିଛି। ସେ ମହଲରୁ ବାହାରି ଜଙ୍ଗଲକୁ ଯାଉଥିଲେ। ମୁଁ ଭାବିଲି ସେ କୁଆଡ଼େ ଯାଉଛନ୍ତି। ସେ ରାତିଯାକ ଜଙ୍ଗଲରେ ରହିଲେ, ଆଉ ସକାଳେ ମଣିଷ ହେବା ମାତ୍ରେ ମହଲକୁ ଫେରି ଆସିଲେ। ଏସବୁ ତୁ ମିଛ କହୁଛୁ ନା ବିଜୟ? କହିଦେ, ଏସବୁ ମୋ ସହିତ ତୁ ଥଟ୍ଟା ମଜା କରୁଛୁ ଆଉ ମୋର ଖିଲି ଉଡ଼ାଉଛୁ, ସତ ନା? ଆରେ ମୁଁ କ'ଣ ରାଜାପୁତ୍ରଙ୍କ ସହିତ ମଜା କରିପାରିବି? ଆରେ ତୁ ଆଜି ରାତି ନିଜେ ଦେଖିଦେ। ଯଦି ମୁଁ ମିଛ କହୁଥିବି ନା, ତୁ ମୋର ବେକ ମୋର ଶିରରୁ ଅଲଗା କରି ଛେଦନ କରିଦେବୁ, ବୁଝିଲୁ? ରାତି ହୋଇଗଲା। ଆଉ ସବୁଦିନ ଭଳି ମୀରା ସେହିଦିନ ମଧ୍ୟ ପିଚାସିନୀ ରୂପରେ ଆସି ସମସ୍ତେ ଶୋଇଲା ପରେ ମହଲରୁ ବାହାରିଯାଏ ଜଙ୍ଗଲକୁ। ଆରେ ବିଜୟ ତ ସତ କହୁଥିଲା। ମୀରା ସତରେ ପିଚାସିନୀ ରୂପରେ ଆସିଗଲେଣି। ଆରେ କ'ଣ ହୋଇଗଲା? ବାପା ମୋତେ ସତରେ କହୁଥିଲେ। ଆରେ ମୁଁ କାହିଁକି ତାଙ୍କ କଥା ବିଶ୍ୱାସ କଲିନି? ଇଏ କ'ଣ କଲି? ମୋ ଜୀବନ ସହିତ ମୁଁ ଖେଳିଗଲି। ଆଜି ଆକୁ ମୁଁ ଛାଡ଼ିବିନି। ଆକୁ ମୋ ଜୀବନରୁ ମାରିଦେବି। ମୀରା! ଆରେ ରାଜା ବାବୁ, ଆପଣ ଏଠି? ତୁ ମୋ ସହ ବଡ଼ ଧୋକା କରିଛୁ ମୀରା।
ତତେ ଆଜି ମୋ ଜୀବନରୁ ମାରିଦେବି। ଏତିକି କହି ରାଜାପୁତ୍ର ମୀରାର ବେକକୁ ଖଣ୍ଡାରେ ହାଣି ପକାଇଲେ। ଯେଉଁ ମୁହୂର୍ତ୍ତରେ ଶିରରୁ ଛେଦନ କରିଦେଲେ ସେହି ମୁହୂର୍ତ୍ତରେ ମୀରା ତାର ନିଜ ରୂପରେ ଫେରି ଆସିଲା ସବୁଦିନ ପାଇଁ। ଆରେ ରାଜାବାବୁ, ଆପଣଙ୍କୁ ଧନ୍ୟବାଦ। ଆଜି ମୁଁ ମୋର ନିଜର ଅସଲି ରୂପରେ ଆସିଗଲି, ଯେଉଁ ରୂପରେ ମୁଁ ଦିନସାରା ଥାଏ। ଏଇ ଶ୍ରାପ ମୋର ଜେଜେମା ଦେଇଥିଲା ମୋ ମାଆକୁ ଆମ୍ବ ଖାଇ ଦେଇଥିଲା ବୋଲି। ଆଜି ସେଇ ଶ୍ରାପରୁ ଆପଣ ମୋତେ ମୁକ୍ତି ଦେଇଦେଲେ। ଆରେ ମୀରା, ମୁଁ ଭାବିଲି ତମେ ମୋ ସହ ଧୋକା କରିଛ ବୋଲି, ସେଥିପାଇଁ ମୁଁ ରାଗରେ ତମ ଶିରଚ୍ଛେଦନ କରିଦେଲି। ଚାଲନ୍ତୁ ରାଜାବାବୁ, ଆମେ ମହଲକୁ ଫେରିଯିବା। ସେଠୁ ମୀରା ଏବଂ ଅଜୟ ମହଲକୁ ଫେରିଗଲେ ଆଉ ତାଙ୍କର ପୁରା ଜୀବନ ହସ ଖୁସିରେ ବ୍ୟତୀତ କଲେ। ସାଙ୍ଗମାନେ, ଆପଣ ଏବେ ଶୁଣିଲେ କି କେମିତି ମୀରା ଅଭିଶାପ ପାଇ ପିଚାସିନୀ ହୋଇଯାଉଥିଲା ରାତିରୁ, ଆଉ କେମିତି ମୁକ୍ତି ପାଇଲା ସେହି ଶ୍ରାପରୁ। ଯଦି ଆପଣଙ୍କୁ ଆମର ଏହି କାହାଣୀଟି ଭଲ ଲାଗିଥାଏ, କାହାଣୀକୁ ଲାଇକ୍ ଦେବାକୁ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ତା ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପ୍ରେସ୍ କଲା ମାତ୍ରେ ଅଲ୍ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ନୂଆ କାହାଣୀ ସହିତ ମିଶିବା ଆମେ।